ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ ଏସ୍ ଏନ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। 49 ହଜାର ପ୍ରାଥମିକ ଶିକ୍ଷକ ପଦବୀ ଖାଲି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଛି 49,025 ଶିକ୍ଷକ ପଦବୀ। ଏଥିରୁ କେବଳ 18,124ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ସରକାରୀ ହାଇସ୍କୁଲରେ 5199ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନୁଦାନ ପ୍ରାପ୍ତ ହାଇସ୍କୁଲରେ 1295ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ମୋଟ 6494ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗତ 20 ବର୍ଷରେ 1,11,511 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସରକାରୀ ହାଇସ୍କୁଲରେ 36,716 ଜଣ ନିଯୁକ୍ତି ପାଇଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ଅଧା ରହିଗଲା ମାଟ୍ରିକ ପରୀକ୍ଷା। ଶୁକ୍ରବାର ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ପିଲାମାନେ ଅତି ଉତ୍ସାହର ସହ ଯାଇ ପରୀକ୍ଷା ଦେଇଛନ୍ତି। କିନ୍ତୁ ଏହି ସମୟରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପରୀକ୍ଷା ଦେବାକୁ ବାହାରୁଥିବା ବେଳେ ଜଣେ ଛାତ୍ରଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ବରିପଦା ଗ୍ରାମର କୈଳାସ ଚନ୍ଦ୍ର ମାଝୀଙ୍କ ପୁଅ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ନିକଟସ୍ଥ ଆରୁହାବାଡ଼ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। 3 ଦିନ ତଳେ ସେ ପଡ଼ୋଶୀଙ୍କ ଘରୁ ଭୋଜି ଖାଇବାକୁ ଯାଇଥିଲେ। ସେହି ରାତିରେ ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସାମାନ୍ୟ ସୁସ୍ଥ ହେବା ପରେ ଘରକୁ ଯାଇଥିଲେ। ମାତ୍ର ପେଟ ବ୍ୟଥା କମି ନଥିଲା। ଶୁକ୍ରବାର ସକାଳେ ମାଟ୍ରିକ ପରୀକ୍ଷା ପାଇଁ ବାହାରୁଥିବା ବେଳେ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ଚନ୍ଦ୍ରଶେଖରକୁ ମୃତ ଘୋଷଣା କରିଥିଲେ। କପି ଦେବାକୁ ଟଙ୍କା ଆଦାୟ। ମାଟ୍ରିକ ପରୀକ୍ଷାରେ କପି ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇ ଜଣେ ପରୀକ୍ଷାର୍ଥୀ ପିଛା 1000 ଟଙ୍କା ଲେଖାଏଁ ନେଇଥିଲେ। ପାଖାପାଖି 60 ଜଣଙ୍କଠୁ ଟଙ୍କା ଆଦାୟ ହୋଇଥିଲା। ହେଲେ ପରୀକ୍ଷାରେ କେହି ସହଯୋଗ କଲେନି କି କପି ଦିଆଗଲାନି, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ପରୀକ୍ଷାରୁ ଫେରି ପରୀକ୍ଷାର୍ଥୀମାନେ ଟଙ୍କା ନେଇଥିବା ବ୍ୟକ୍ତିଙ୍କୁ ଘେରିଥିଲେ। ପରେ ବ୍ୟକ୍ତି ଜଣକ ବାଧ୍ୟ ହୋଇ ଟଙ୍କା ଫେରାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଶୁକ୍ରବାର ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଆଜିଠାରୁ ସୁଭଦ୍ରା ଶକ୍ତି ମେଳା। ପ୍ରଥମ ଥର ସୁଭଦ୍ରା ଶକ୍ତି ମେଳା ଆୟୋଜନ ହେବାକୁ ଯାଉଛି। ଏହି ମେଳା ଶନିବାରଠାରୁ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବ। ମିଶନ ଶକ୍ତି ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇ କହିଛନ୍ତି, ସାରା ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା, ସେମାନଙ୍କ ଉତ୍ପାଦ ଏବଂ ଦକ୍ଷତା ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବା ହେଉଛି ଏହି ମେଳାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଦ୍ୱାରା 300ରୁ ଅଧିକ ଷ୍ଟଲ୍ ଖୋଲାଯିବ। ଏହି 9 ଦିନିଆ ପ୍ରଦର୍ଶନୀରେ ହସ୍ତଶିଳ୍ପ ଓ ଜୈବିକ ଉତ୍ପାଦର ବିବିଧ ସାମଗ୍ରୀ ପ୍ରଦର୍ଶିତ ହେବ। ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। 10,000 ଛାତ୍ରଛାତ୍ରୀ ଗାଏବ। ପରୀକ୍ଷାରେ ପ୍ରଥମ ଦିନରେ ଏଥର ପ୍ରଶ୍ନପତ୍ର ଭାଇରାଲ ବା ଲିକ୍ ଆଶଙ୍କା ଜନିତ ବିଭ୍ରାଟ ନ ଘଟିବା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। କିନ୍ତୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷାରୁ ଦୂରେଇ ରହିବା ଘଟଣାକୁ ପୁରା ରୋକାଯାଇ ପାରିବ ନାହିଁ। ରାଜ୍ୟରେ ପ୍ରାୟ 5,10,770 ଜଣ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ ମଧ୍ୟ ଏଥର ପରୀକ୍ଷା ଦେଇନାହାନ୍ତି। ଏଥିରୁ ରେଗୁଲାର ବର୍ଗର 9309 ଏଥର ଏଥିରୁ ରେଗୁଲାର ବର୍ଗରେ 9399 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ଯାହାଫଳରେ ଆଜି ପ୍ରଥମ ଦିନ ମାତୃଭାଷା ଓଡ଼ିଆ ଥିବାବେଳେ 10,000 ସିଟ୍ ଫାଙ୍କା ପଡ଼ିଲା। ଏହା ପଛରେ ଅନେକ ଗୁଡ଼ିଏ କାରଣ ଦର୍ଶାଉଥିବା ବେଳେ ଏ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ କେବେ ଚିନ୍ତା କରିବ, ତାହା ଏବେ ପ୍ରଶ୍ନ। ଭାଇରାଲ ହେଲା ମାଟ୍ରିକ ପ୍ରଶ୍ନପତ୍ର, ବାତିଲ ହେଲା ବିଜ୍ଞାନ ଓ ହିନ୍ଦୀ ପରୀକ୍ଷା। ଫେବୃଆରୀ 11 ତାରିଖରୁ ଆରମ୍ଭ ହୋଇଛି ଝାଡ଼ଖଣ୍ଡ ଦଶମ ବୋର୍ଡ ପରୀକ୍ଷା। ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ ହେବାର ଖବର ଆସିବା ପରେ ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ୍ ଦଶମ ବିଜ୍ଞାନ ଏବଂ ହିନ୍ଦୀ ପରୀକ୍ଷାକୁ ବାତିଲ କରିଦେଇଛି। ପରକୀୟା ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲା କଳା ଶିକ୍ଷକ, ସୂଚନା ଦେଲେ ଏସ୍ପି। ତୁମୁସିଙ୍ଗା ଥାନା ଗୁନେଇବିଲି ଗ୍ରାମରେ ଗୁରୁବାର ତୁମୁସିଙ୍ଗା ସ୍ଥିତ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଠାବ ଘଟଣାରେ ପୁଲିସକୁ ସଫଳତା ମିଳିଛି। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଛନ୍ତି ବିଦ୍ୟାଳୟରେ ଚାକିରି କରୁଥିବା କଳା ଶିକ୍ଷକ ସୋମନାଥ ବିଶ୍ୱାଳ। ଏହି ଘଟଣାରେ ସୋମନାଥକୁ ଗିରଫ କରିବା ସହ ଘଟଣାସ୍ଥଳକୁ ଆଣି ପୁଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ସୂଚନା ଅନୁଯାୟୀ, ଗତକାଲି ତୁମୁସିଙ୍ଗା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀଙ୍କ ମୃତଦେହ ଗୁନେଇବିଲି ସ୍ଥିତ ନିଜ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ପରିବାର ଲୋକଙ୍କଠାରୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ତଦନ୍ତ ପରେ ପୁଲିସ ଏହା ଏକ ହତ୍ୟା ଘଟଣା ହୋଇଥିବା ଜାଣିବା ପରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେଉରୀଙ୍କୁ ନିଜ ବିଦ୍ୟାଳୟର କଳା ଶିକ୍ଷକ ସୋମନାଥ ବିଶ୍ୱାଳ ହତ୍ୟା କରିଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷାରେ କପି ରୋକିବାରୁ ଫୁଟିଲା ଗୁଳି, ଦଶମ ଛାତ୍ର ମୃତ। ଦଶମ ପରୀକ୍ଷାରେ କପି କରିବାକୁ ନ ଦେବାରୁ ଫୁଟିଲା ଗୁଳି। ମାଟ୍ରିକ ପରୀକ୍ଷା କେନ୍ଦ୍ର ବାହାରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଚାଲିଲା ମାରପିଟ। ଫାୟାରିଂରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ବିହାରର ସାସାରାମରୁ ଆସିଛି ଏଭଳି ଛାତିଥର ଘଟଣା। ବନ୍ଧୁକ ସହ ଜଣେ ନାବାଳକକୁ କାବୁ କରି ଅଟକ ରଖିଛି ପୁଲିସ। ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।